ଓଡ଼ିଶାର ତେରଟି ଜିଲ୍ଲାରେ ପଦଯାତ୍ରା ବିପୁଳ ସମାବେଶରେ ବିପୁଳ ଉତ୍ସାହରେ ମଧ୍ୟ ହୋଇଥିଲା। କଂଗ୍ରେସର ବିଭିନ୍ନ ନିର୍ବାଚନରେ ମଧ୍ୟ ସୁଫଳ ମିଳିଥିଲା। ଖୋଦ ହିଞ୍ଜିଳି ନିର୍ବାଚନକୁ ଲାଗି ବୁଗୁଡ଼ା ଏନ୍ଏସି ବୁଗୁଡ଼ା ମ୍ୟୁନିସିପାଲିଟିର ନିର୍ବାଚନ ଉପନିର୍ବାଚନ କଂଗ୍ରେସ ସମୁଦାୟ ଭାବରେ ଜିତିଥିଲା। ବଡ଼େଇ ଉପନିର୍ବାଚନ କଂଗ୍ରେସ ଜିତିଥିଲା। କଟକ ସିଏମ୍ସି ଉପନିର୍ବାଚନ କଂଗ୍ରେସ ଜିତିଥିଲା। ଲମ୍ବା ତାଲିକା ଅଛି, କିନ୍ତୁ କଂଗ୍ରେସର ଅଧୋଗତି ହେଲା କାହିଁ? କଂଗ୍ରେସର ଅଧୋଗତି ହେଲା, ଅଧୋଗତି ହେଲା ଆମରି ପାଇଁ। ଆମେ ନିଜେ ନିଜ ଗୋଡ଼ରେ ଚୋଟ ମାରିଲେ ଆଜି ସେଇଥିପାଇଁ ସମସ୍ତେ ଏଠି ଡାକରା ଦେଇଛନ୍ତି। ଆଜିର ଡାକରା ସଂହତି, ସଂଗଠନ ଏବଂ ଆନ୍ଦୋଳନ, ଏଇ ତିନୋଟି ହଉ ଆମର ମନ୍ତ୍ର, ଏଇ ତିନୋଟି ହଉ ମୂଳ ମନ୍ତ୍ର। ସଂହତି, ସଂଗଠନ ଏବଂ ଆନ୍ଦୋଳନ, ଏଇ ଆମକୁ ଆଗକୁ ବଢ଼େଇବ। ଆମ ଭିତରେ ସଂହତି ଆସୁ, ସଂଗଠନ, ସଂଗଠନ ଏବଂ ବିଧାୟକ ଦଳ ଭିତରେ ସଂହତି ଆସୁ, ସଂଗଠନ ମଜବୁତ ହଉ, ଆନ୍ଦୋଳନ ଆଗକୁ ବଢ଼ୁ, କଂଗ୍ରେସ ନିଶ୍ଚୟ ସଫଳ ହବ, କଂଗ୍ରେସ ଆଗକୁ ଆସିବ। ମୁଁ କହିବି ଜୟ କଂଗ୍ରେସ, ଆପଣ ଜବାବରେ ଦେବେ ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ। ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ।